ଆଜି ହେଉଛି କୁମାର ଉତ୍ସବ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର, କିନ୍ତୁ ନିଆଳିର ନୂଆଗାଁ ପଞ୍ଚାୟତର ମଜିଖଣ୍ଡ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଠି ଆଜି କୁମାର ଉତ୍ସବ ପାଳନ କରାଯିବ ନାହିଁ, କାହିଁକି ନା ଏଇ ଗାଁର ସୁଶାନ୍ତ କୁମାର ସାହୁ ଇଲେକ୍ଟ୍ରି କାମ ଏବଂ ନିଆଳି ବଜାରରେ ଗୋଟେ ଚାହା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ଘରେ ତାଙ୍କର ରହିଛନ୍ତି ଛୋଟ ଛୋଟ ପିଲା। କାଲି ଅପରାହ୍ନରେ ଗୋଟେ ଇଲେକ୍ଟ୍ରି କାମ କରୁଥିବା ସମୟରେ ଇଲେକ୍ଟ୍ରି ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଛି। ଶବ ବର୍ତ୍ତମାନ କଟକରୁ ଶବ ବ୍ୟବଚ୍ଛେଦ ହୋଇ ଆସୁଛି ଗାଁକୁ। ଗାଁର ଯେଉଁ କୁନି କୁନି ପିଲାମାନେ କୁମାର ଉତ୍ସବ କରିବା ପାଇଁ ଟଙ୍କା ପିଲା ଆଦାୟ କରିଥିଲେ, ବର୍ତ୍ତମାନ ସେଇ ଯେଉଁ କୁନି କୁନି ପିଲା ଆଉ କୁମାର ଉତ୍ସବ ନ ପାଳନ ନକରି କୁମାର ଉତ୍ସବରେ ଟଙ୍କା ଖର୍ଚ୍ଚ ନକରି ସେ ଟଙ୍କାକୁ ତାଙ୍କ ପରିବାରକୁ ଦେଇଛନ୍ତି ଏବଂ ଏଇ ଗାଁରେ ଆଜି ପାଳନ କରିବେ ନାହିଁ କୁମାର ଉତ୍ସବର ଯେଉଁ ମଉଜ ମଜଲିସ୍। ଆସନ୍ତୁ ସେ ଗାଁକୁ ଯିବା, ପଚାରି ବୁଝିବା କ'ଣ ରହିଛି ଗାଁର ସ୍ଥିତି। ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ସାହୁ, ମୁଁ ମଝିଖଣ୍ଡିର ପିଲା, ମୋ ବାପାଙ୍କ ନାଁ ସୁବାସ ସାହୁ। ମୁଁ ଆମ ଗାଁରେ କୁମାର ପୁନେଇ ଖେଳ ହୁଏ, ଆୟୋଜନ ହୁଏ, ଡ୍ୟାନ୍ସ ହୁଏ, ସବୁ ପ୍ରକାର ଆୟୋଜନ ହୁଏ, ଆଉ ଆମର ରୋଡ଼ କଲେକ୍ସନ୍ ବି ହୁଏ। ଆମେ ସବୁ ପିଲା ମିଶିକି ଗାଁରେ ଅନୁଷ୍ଠାନ କରୁ, ଆମର ବହୁତ ପ୍ରକାର ପ୍ରୋଗ୍ରାମ୍ ହୁଏ, ଆଉ ତ ସେଥିପାଇଁ ଆମେ ପ୍ରୋଗ୍ରାମ୍ ପାଇଁ ଚାନ୍ଦା ଯାହା ଆଦାୟ କରିଥିଲୁ ଆମ ଗାଁରେ ରୋଡ଼ କଲେକ୍ସନ୍ର। ଆମ ଗାଁରେ ଜଣଙ୍କର ଡେଡ଼୍ ହୋଇଗଲା, ମାନେ ସେ ତାଙ୍କ ଘର ପାଖରେ ହୋଇଥିବାରୁ ଆଉ ତାଙ୍କର ଇଲେକ୍ଟ୍ରିରେ କାଲିର ଘଟଣା ଯୋଗୁଁ ଆମେ ଆମର ସବୁ ଯାହା କଲେକ୍ସନ୍ କରିଥିଲୁ 14,000 ଟଙ୍କା ଆମେ ତାଙ୍କୁ ପ୍ରଦାନ କରୁଛୁ, ଆଉ ତାଙ୍କର ଡେଟ୍ ହୋଇଥିବାରୁ ଆମେ ବହୁତ ମନ ଦୁଃଖ କରୁଛୁ, ଆଉ ଆମେ ଗାଁର ସବୁ ପିଲା ତାଙ୍କୁ ପ୍ରଣାମ ଜଣାଉଛୁ ଆଉ ନିଜର ଦୁଃଖ ପ୍ରକାଶ କରୁଛୁ। ଆମେ ବହୁତ ଦୁଃଖିତ ଅଛୁ, ଆଉ ସବୁ ପିଲାମାନେ ବି ବହୁତ ଖୁସିରେ ଆନନ୍ଦରେ ଆମର ସବୁକିଛି ପ୍ରୋଗ୍ରାମ୍ ହୁଏ, ଆମର ଡ୍ୟାନ୍ସ ହୁଏ, ପ୍ରୋଗ୍ରାମ୍ ହୁଏ, ବାହାଘର ହୁଏ, ପିଲାମାନେ ସାଥି ହେଇକି ସବୁ ମାନେ ପ୍ରୋଗ୍ରାମ୍ କରନ୍ତି, ଆଉ ତାଙ୍କର ବି ଝିଅ ଅଛନ୍ତି, ତାଙ୍କର 3 ପିଲା ଅଛନ୍ତି, ସେ ବହୁତ ଦୁଃଖିତ ଅଛନ୍ତି, ଆଉ ବହୁତ ଦୁଃଖ ପ୍ରକାଶ କରୁଛୁ, ଆଉ ଆମେ ତାକୁ ପଇସା ପଦ୍ରାମ କରିକି ଆମର କିଛି ଶୋକ ପାଳନ କରୁଛୁ। ଆମେ ସବୁ ପ୍ରକାର ସବୁ ବନ୍ଦ ରଖିଲୁ, ତାଙ୍କର ଶୋକ ପାଳନ ହେଲା, ଆମେ ମନ ଦୁଃଖ ଥିବାରୁ ଆମେ ଯାହା ରୋଡ଼ କଲେକ୍ସନ୍, ତାଙ୍କ ଦାଣ୍ଡରେ ବି ରୋଡ଼ କଲେକ୍ସନ୍ ହୁଏ, ଆମେ ରୋଡ଼ କଲେକ୍ସନ୍ କରୁ, ଆଉ ଯାହା ବି ଆମର ପଇସା ହୋଇଥିଲା 14,000-15,000 ଟଙ୍କା ଆମେ ତାକୁ ପ୍ରଦାନ କଲୁ, ଆଉ ମନ ବହୁତ ଦୁଃଖ ଥିବାରୁ ଗାଁରେ ଆୟୋଜନ ହୋଇପାରିବନି। ତାର ସୁଶାନ୍ତ କୁମାର ସାହୁ, ବାପା ଚକ୍ରଧର ସାହୁ, ତାର ଛୋଟ ଛୋଟ ପିଲା 3, ତେଣୁକରି ଅକାଳରେ ଯେଉଁ ବିୟୋଗ ତାର ହେଲା, ଗାଁର ପିଲାମାନଙ୍କ ଭିତରୁ ତା ଝିଅ ବି ଗୋଟିଏ, ପ୍ରତ୍ୟେକ ଦିନ ରାତି ଅଧରେ ସେମାନେ ଖେଳନ୍ତି, ଆମ ଘରକୁ ଯାଆନ୍ତି, ରାସ୍ତାରେ ପଇସା କଲେକ୍ସନ୍ କରନ୍ତି, ଗୋଟେ ଉତ୍ସବ କରିବେ ବୋଲି କୁମାର ଉତ୍ସବ କରିବେ ବୋଲିକି। କୁମାର ଉତ୍ସବ ଦେଖନ୍ତି ଏଇଟା ଗୋଟେ ଗଣପର୍ବ, ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ ସହିତ ଆଧ୍ୟାତ୍ମିକତା ଜଡ଼ି ରହିଛି, ତେଣୁ ଏ ଯେଉଁ କୁମାର ଉତ୍ସବ ପାଳନ କଲେ ମହା ଆନନ୍ଦ ଚାଲିଥିଲା, ପିଲାଙ୍କର ଆଜି ହସ ଖୋଜି ସବୁ ଲିଭି ଯାଇଛି। ତାଙ୍କର ଭିତରୁ ସେ ବି ଗୋଟେ ଝିଅ, ଏମାନେ ଯଦି ଯେତେବେଳେ ଆନନ୍ଦ ଉତ୍ସାହ କରି ବାଧା ବଜେଇ ନାଚଗୀତ କରିବେ, ସେ ବି ଦାଣ୍ଡ ଦୁଆର ବସି କାନ୍ଦିବ ନା, ତା ଆଖିରୁ ଯେଉଁ ଲୋଟ ଭାଟି ଝରିବ, ଏମାନେ କ'ଣ ସେଇ ସମ୍ଭାଳି ପାରିବେ। ତେଣୁ ଆମେ ନିଷ୍ପତ୍ତି ଗ୍ରାମବାସୀ ତରଫରୁ ନିଷ୍ପତ୍ତି ନେଲୁ ଯେ ସେ ପର୍ବ ଗଣପର୍ବକୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର କରିବାକୁ, ସମସ୍ତେ ନିଜ ନିଜ ଘରେ ପାଳନ କରିବେ, କିନ୍ତୁ ବାହାରେ ଲୋକ ଦେଖାଣିଆ ପର୍ବ କୌଣସି ପର୍ବ ପାଳନ କରାଯିବ ନାହିଁ। ଏହି ହିସାବରେ ସେମାନେ ଯେଉଁ ରାସ୍ତା କଲେ ସେମାନେ 10-15 କରିଥିଲେ, ସେମାନେ ମଧ୍ୟ ଏଇ ଦୁଃଖ ପରିବେଶରେ ତାଙ୍କ ପରିବାର ସେମାନେ ଦାନ କରିବେ, ସେମାନଙ୍କର ପରିବାର କେବେ ସୁଖ ଶାନ୍ତିରେ ଚଳିବ, ସେ ଅମର ଆତ୍ମାର କେମିତି ସଦୁ ଥିବ, ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଉ ପିଲାମାନଙ୍କ ମଧ୍ୟ ବହୁତ ସାହାଯ୍ୟ କରୁଛୁ, ସେମାନଙ୍କୁ ଧନ୍ୟବାଦ। ଆଗାମୀ ଦିନ ଯେମିତି କାହାର ପରିବାର ସେମିତି ନ ହଟୁ, ଏହି ସମୟରେ ପ୍ରାର୍ଥନା କରୁଛୁ। ଆମ ଗ୍ରାମର ଶ୍ରୀ ସୁଶାନ୍ତ ସାହୁ, ଯିଏକି ଏକ ଚାହା ଦୋକାନ ଆଉ ଏଇ ଟୋକମୋକ ଇଲେକ୍ଟ୍ରି କାମ କରି ତା'ର ପରିବାର ପରିପୋଷଣ କରେ, ତା'ର ତ ଛୋଟ ଛୋଟ 3 ପିଲା, ଆଉ ତା'ର ଏଇ ଦୁର୍ଘଟଣା ଯେଉଁ ଉପମୃତ୍ୟୁ ଶୁଣିଲା ପରେ ଆମେ ସବୁ ଗ୍ରାମବାସୀ ମେଡ଼ିକାଲ ଯାଇଥିଲୁ, ସେଇ ଇଲେକ୍ଟ୍ରିକ୍ କାମ କରିବା ଭିତରେ ତା'ର ଦୁର୍ଘଟଣା ଘଟିଛି ଆଉ। ତେଣୁ ଆମେ ଯେଉଁ ମେଡ଼ିକାଲ ଗଲୁ, କାଲି ସେ ପୋଷ୍ଟମର୍ଟମ୍ ପାଇଁକି ଯାଇ ହେଲାନି, ଆଜି ପଠାଇଲେ, ଆଜି ପୋଷ୍ଟମର୍ଟମ୍ ରିପୋର୍ଟ ନେଇକି ସେମାନେ ଆସୁଛନ୍ତି। ତେଣୁ ଇଏ ଯେଉଁ ଆସିଲା ପରେ ଗାଁରେ ଯେଉଁ ପ୍ରକାର ଗାଁ ପରିବେଶ ଯେଉଁ ଦୁଃଖରେ ସମସ୍ତେ ଅଧୀର, କାରଣ ଅଳ୍ପ ବୟସର ପିଲାଟା ଚାଲିଗଲା, ତା'ର ପରିବାର କେମିତି ଚଳିବେ, ଏସବୁ ଜିନିଷ ଚିନ୍ତା କରି
आमर जो कुमार उत्सव पे जो थिला प्रोग्राम आम से बातिल कलु एवं जो से उत्सव किसी जो अर्थ तर कर्मी लगे आम मनस्थ कर टोटाल आम बर्जन करन करूनि जे जेजाघर सब पालन करेंगे खाली ओषा व्रत जमी पड़िया कथा कितु आडंबरपूर्ण भाव में हबार ना आम जो राशि कलेक्शन कराई से कलेक्शन को तांको कर्म लगे कि मनस्थ कर। इनके मीडिया लाइक शेयर एंड सब्सक्राइब।